আপন পরমে পিতা নাই ভয়ব নাই সাপকুতে ଦେଖିଲେ ଦେଇ ପଶିଲେ ମଧ୍ୟ ତା ଚୋଟରେ ବିଷ ଥାଇ ବିଷ পিতা ଠିକ ସେହିପରି ତୁମ କଥାକୁ ବିଶ୍ୱାସ କରିବାଟା ଗୋଟେ ମୂର୍ଖାମିର ପରିଚୟ ଥାମନି ଆପଣଙ୍କର ମୋତେ ଅବିଶ୍ୱାସ ମୁଁ ତତେ ଅବିଶ୍ୱାସ କରୁଛି ଅବିଶ୍ୱାସ ପିତା କଣ କଲେ ଆପଣ ମୋତେ କରିବେ ବିଶ୍ୱାସ କୁହନ୍ତୁ ପିତା କୁହନ୍ତୁ ଶିଳପୁତ୍ର ମୋର ଏହି କଟୁଗିର ଘୁରି ଯିବ ତୁମ ମତାଜ ଘୁରି ଯିବ ତୁମ ମତାଜ বসিবে ভগবান সিংহাসনে
ପ୍ରତୀକ୍ଷା ମୋର ହୋଇଛି ସମାପ୍ତ। ନିଶ୍ଚୟ ପୁତ୍ର ମୋର ହୋଇବ ବିଜୟ। ଆଉ ମୋ ପାଦ ତଳେ ସମର୍ପି ଦେବ ସେ ରାଜା ରତ୍ନାକରର ଶିର। ଆଉ ତାପରେ ମୁଁ ସାଜିବି ଏ ପ୍ରଭାବଶାଳୀ କଟନା କଟକର ଏକମାତ୍ର ଅଧୀଶ୍ୱର